ବନ୍ଧୁଗଣ, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଜଣେ ଯେଉଁମାନେ ନିଜର ବୁଦ୍ଧିମତା ସାହାଯ୍ୟରେ ସବୁଠାରୁ କଷ୍ଟକର କାର୍ଯ୍ୟକୁ ସହଜ କରିଦିଅନ୍ତି ଏବଂ ଅନ୍ୟ ଜଣେ ଯେଉଁମାନେ ନିଜ ଭୁଲର ଭାର ବହନ କରି ଜୀବନକୁ ଆହୁରି କଷ୍ଟକର କରିଦିଅନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଜ୍ଞାନ ହେଉଛି ଏପରି ଶକ୍ତି ଯାହା ଜଣେ ବ୍ୟକ୍ତିକୁ ଜିତିବାରେ ସାହାଯ୍ୟ କରେ ଯେଉଁଠାରେ ଅନ୍ୟମାନେ ହାର ମାନିଛନ୍ତି। ଆଜିର ପ୍ରେରଣାଦାୟକ କାହାଣୀରେ ଆପଣ ଶିଖିବେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ଧନଟି ପ୍ରକୃତ ଗୁଣ। ଥରେ ତକ୍ଷଶିଳାର ବିଶାଳ ଗୁରୁକୁଳରେ ଚାରିଜଣ ଛାତ୍ର ରହୁଥିଲେ, ଅରୁଣ, ବିଭୁ, ତେଜସ ଏବଂ ବରୁଣ। ଏହି ଚାରିଜଣ ସେମାନଙ୍କ ପାଠପଢ଼ାରେ ଭଲ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସର୍ବଦା ଗୋଟିଏ ପ୍ରଶ୍ନ ଉପରେ ବିତର୍କ ହେଉଥିଲା, ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ଲକ୍ଷଣ କ'ଣ? ବିତର୍କ ଜୋର ଧରିଲା। ପ୍ରତ୍ୟେକଙ୍କ ନିଜସ୍ୱ ଯୁକ୍ତି ଥିଲା, କିନ୍ତୁ ସେମାନେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନଙ୍କ ଶିକ୍ଷକ ଆଚାର୍ଯ୍ୟ ଚାଣକ୍ୟଙ୍କୁ ପଚାରିବା ଉପଯୁକ୍ତ ହେବ। ଚାରିଜଣ ଶିଷ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କ ପାଖକୁ ଗଲେ। ସେମାନେ ସମ୍ମାନର ସହିତ ପ୍ରଣାମ କରି ସେମାନଙ୍କର ପ୍ରଶ୍ନ ପଚାରିଲେ। ଆଚାର୍ଯ୍ୟ ହସିଲେ। ତାଙ୍କ ଆଖି ଗଭୀର ଶାନ୍ତି ଏବଂ ଜ୍ଞାନରେ ଝଲସି ଉଠିଲା। ସେ କହିଲେ, ପୁତ୍ରମାନେ, ଆଜି ମୁଁ ତୁମକୁ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ଧନଟି ପ୍ରକୃତ ଗୁଣ କହିବି। ଜ୍ଞାନୀ ବ୍ୟକ୍ତିଙ୍କର ଧନଟି ଗୁଣ ଚାଣକ୍ୟଙ୍କ ମତରେ: 1, ଗୋପନୀୟତା ରକ୍ଷା କରନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି ସମସ୍ତଙ୍କ ସହିତ ତାଙ୍କର ଯୋଜନା ଏବଂ ବ୍ୟକ୍ତିଗତ ବିଷୟ ବାଣ୍ଟି ନଥାଏ। ସେ ଜାଣେ, ଆଜିର ବନ୍ଧୁ କାଲି ତାକୁ ପରୀକ୍ଷା କରିପାରେ ଏବଂ କାଲିର ଶତ୍ରୁ ଏବେ ବି ଶୁଣୁଛି। 2, କାର୍ଯ୍ୟ ସମାପ୍ତ ପରେ ଘୋଷଣା କରନ୍ତି। ସେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦୁନିଆକୁ କୁହନ୍ତି ନାହିଁ। ସେ କାର୍ଯ୍ୟ ସମାପ୍ତ ହେବା ପରେ ହିଁ ଫଳାଫଳ ଦେଖାନ୍ତି। 3, ଶାନ୍ତ ରହି ନିଷ୍ପତ୍ତି ନିଅନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି କେବେ କ୍ରୋଧ କିମ୍ବା ଶୀଘ୍ରତାରେ ନିଷ୍ପତ୍ତି ନିଅନ୍ତି ନାହିଁ। ସେ ଜାଣନ୍ତି ଯେ ଗୋଟିଏ ମୁହୂର୍ତ୍ତର ଶୀଘ୍ରତା ଜୀବନର ଶାନ୍ତିକୁ ନଷ୍ଟ କରିପାରେ। 4, ଅଧିକ ଶୁଣନ୍ତି, କମ୍ କୁହନ୍ତି। ସେ ଅଧିକ କଥା କୁହନ୍ତି ନାହିଁ, ସେ ଅଧିକ ଶୁଣନ୍ତି, କାରଣ ଜଣେ ଶ୍ରୋତା ସର୍ବଦା ଶିଖନ୍ତି। 5, ସବୁ ପରିସ୍ଥିତିର ବିଶ୍ଳେଷଣ କରନ୍ତି। ସେଇ ଜିନିଷଗୁଡ଼ିକୁ ଯେପରି ଦେଖାଯାଏ ସେପରି ଦେଖେ ନାହିଁ, କିନ୍ତୁ ପ୍ରକୃତରେ ଯେପରି ଅଛି ସେପରି ଦେଖେ। 6, ସମୟ ନଷ୍ଟ କରନ୍ତି ନାହିଁ। ସେ ନିଜର ସମୟ ନଷ୍ଟ କରେ ନାହିଁ। ଜଣେ ବୁଦ୍ଧିମାନ ବ୍ୟକ୍ତି ଜାଣେ, ଥର ହଜିଯାଇଥିବା ସମୟ କେବେ ଫେରି ପାଇପାରିବ ନାହିଁ। 7, ସମାଲୋଚନାରୁ ଶିକ୍ଷା ପାଆନ୍ତି। ସେ ସମାଲୋଚନାକୁ ଭୟ କରେ ନାହିଁ, ବରଂ ଏଥିରୁ ଶିକ୍ଷା ପାଏ। 8, ସର୍ବଦା ଧୈର୍ଯ୍ୟବାନ ଥାଆନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି ସର୍ବଦା ଧୈର୍ଯ୍ୟବାନ। ସେ ଜାଣେ ଯେ ଫଳ କେବଳ ସେତେବେଳେ ମିଳିଥାଏ ଯେତେବେଳେ ସଠିକ୍ ସମୟ ଦିଆଯାଏ। 9, ନିଜର ଭୁଲକୁ ସ୍ୱୀକାର କରନ୍ତି। ସେ ନିଜର ଭୁଲକୁ ସ୍ୱୀକାର କରେ, କାରଣ ଯିଏ ନିଜ ଭୁଲକୁ ଚିହ୍ନେ ସେ ସାଙ୍ଗେ ସାଙ୍ଗେ ଅଧା ବିଜୟ ହାସଲ କରେ। 10, ସତର୍କତାର ସହିତ ବିଶ୍ୱାସ କରନ୍ତି। ସେ ସତର୍କତାର ସହିତ ବିଚାର କରିବା ପରେ ଯେକୌଣସି ସମ୍ପର୍କରେ ବିଶ୍ୱାସ କରେ। 11, ଅନ୍ୟର ସଫଳତାରୁ ଶିଖନ୍ତି। ସେ ଅନ୍ୟମାନଙ୍କ ସଫଳତାକୁ ଈର୍ଷା କରେ ନାହିଁ, ସେ ଏଥିରୁ ଶିଖେ। 12, ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି ସର୍ବଦା ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରେ। ସେ ଜାଣେ, ଜ୍ଞାନର କୌଣସି ଶେଷ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଚାରି ଶିଷ୍ୟଙ୍କୁ ଦେଖି କହିଲେ, ଯଦି ତୁମର ଏହି 12 ଗୁଣ ମଧ୍ୟରୁ ସାତଟି ଗୁଣ ଅଛି, ତେବେ ତୁମେ ଜ୍ଞାନୀ ହେବା ପଥରେ ଅଛ। ଚାରି ଶିଷ୍ୟ ତାଙ୍କ ପାଦ ତଳେ ପ୍ରଣାମ କଲେ। ସେମାନେ ବୁଝିପାରିଥିଲେ ଯେ ଜ୍ଞାନ ଜନ୍ମ ଦ୍ୱାରା ଅର୍ଜନ ହୁଏ ନାହିଁ, କିନ୍ତୁ ସଠିକ୍ ଅଭ୍ୟାସ ଏବଂ ସଠିକ୍ ଚିନ୍ତାଧାରା ମାଧ୍ୟମରେ ବିକଶିତ ହୁଏ। ଏହି କାହାଣୀରୁ ଆପଣ କେଉଁ ଗୁଣଟିକୁ ନିଜ ଭିତରେ ଗ୍ରହଣ କରିବାକୁ ଚାହୁଁଛନ୍ତି?